ज्योत्सना सिलाई घर, सिलाई डिजाइन्स और क्रिएटिविटी का घर। लर्न, क्रिएट एंड इंस्पायर। जय जगन्नाथ। वेलकम टू जस्ना सिलाई घर। ମୁଁ ଆଜି ଗୋଟିଏ ନ୍ୟୁ ଡିଜାଇନର ସ୍ଲିପ୍ର କଟିଂ ଏବଂ ଷ୍ଟିଚିଂ କରିବି। ମୁଁ ଏଠି ଅସ୍ତ୍ରଟିକୁ କାଟିକି ମେନ୍ ଫ୍ୟାବ୍ରିକ୍ ଉପରେ ରଖି ନେଇଛି। ଏବେ ମୁଁ ତଳ ସାଇଡ଼ରୁ ଏହାକୁ ଷ୍ଟିଚ୍ କରିନେବି। ଏହାକୁ ମୁଁ ସ୍ଲାଇସ୍ ସାଇଡ଼ରୁ ଏମିତି ଷ୍ଟିଚ୍ କରିନେଉଛି। ଏହାକୁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟିଚ୍ କରିନେଉଛି। ଏହାପରେ ମୁଁ ଏହାକୁ ଏମିତି ମୋଡ଼ିକି ମିଡିଲ୍ ପାର୍ଟରେ ଗୋଟିଏ ଚାପ୍ ସିଲେଇ ପକାଇ ନେଉଛି। ଏବେ ମୁଁ ଏହାକୁ ଅଲ୍ଟା ସାଇଡ଼୍କୁ ଓଲଟେଇ ନେଇ ସଲ୍ଟା ସାଇଡ଼୍ରେ ଏମିତି ଉପରେ ଗୋଟିଏ ମଧ୍ୟ ଷ୍ଟିଚ୍ ଲଗାଇ ନେଉଛି। ଏବେ ମୁଁ ଏହାକୁ ପିନ୍ ଦ୍ୱାରା ସିକ୍ୟୁର କରିନେଇ ଏହାର ଚାରିପାଖରେ ଗୋଟିଏ ଷ୍ଟିଚ୍ ପକାଇ ନେବି। ଏବେ ମୁଁ ଏଠି ଏକ୍ସଟ୍ରା ଫ୍ୟାବ୍ରିକକୁ କାଟି ନେଉଛି। ଦେଖନ୍ତୁ ମୋର ଏଠି ସ୍ଲିପ୍ଟି ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟିଏ ଏମିତି ଅସ୍ତ୍ରଟିକୁ ନେଇଛି। ଏହାକୁ ମୁଁ 2 ଫୋଲ୍ଡ କରିନେଇଛି। ଏହାକୁ ପ୍ରଥମେ ମୁଁ ଉପର ସାଇଡ଼ରେ 1 ଇଞ୍ଚରେ ମାର୍କ କରିନେଲି, ତାପରେ 2 ଇଞ୍ଚରେ ମାର୍କ କରିନେଲି, ତାପରେ 1/2 ଇଞ୍ଚରେ ମାର୍କ କରିନେଉଛି। ଏହାପରେ ମୁଁ 2 ଇଞ୍ଚରେ ମାର୍କ କରିନେଲି, ତାପରେ ମୁଁ 1 ଇଞ୍ଚରେ ମାର୍କ କରିନେବି। ଏହାପରେ ମୁଁ ଏହାର ଲେନ୍ଥଟି 1 ଇଞ୍ଚରେ ରଖି ଏହାକୁ ମୁଁ ସ୍କେଲ୍ ଦ୍ୱାରା ଷ୍ଟ୍ରେଟ୍ ଲାଇନ୍‌ଟି ଟାଣି ନେବି। ଏହାପରେ ଏଇ ଗାରଗୁଡ଼ିକୁ ମୁଁ ଷ୍ଟ୍ରେଟ୍ ଟାଣି ନେଉଛି। ଏହାପରେ ଯେଉଁ 2 ଇଞ୍ଚରେ ମାର୍କ କରିଥିଲି ତାର ହାଫ୍ କରି 1 ଇଞ୍ଚରେ ମୁଁ ଏଠି ମାର୍କ କରିନେଉଛି। ଏହାପରେ ମୁଁ ଏମିତି ଗୋଟିଏ ବଟଲ୍, ଛିପିର ବଟଲ୍ ହଉ କି ଯେକୌଣସି ଆଣି ଏମିତି ସେପ୍ ଦେଇ ଦେଉଛି। ଏବେ ମୁଁ ଏକ୍ସଟ୍ରା ଫ୍ୟାବ୍ରିକକୁ ଏଠି କାଟି ନେଉଛି। ଦେଖନ୍ତୁ ମୁଁ ଏଇଭଳି ଭାବରେ ଡିଜାଇନକୁ କାଟି ନେଇଛି। ଏବେ ମୁଁ ସ୍ଲିପ୍ର ମିଡିଲ୍ ପାର୍ଟରେ ଏମିତି ମାର୍କ କରିନେଉଛି, ଷ୍ଟ୍ରେଟ୍ ଲାଇନ୍‌ଟି ଟାଣି ନେଉଛି। ଏବେ ମୁଁ ଉପର ସାଇଡ଼ରୁ 1 ଇଞ୍ଚରେ ମାର୍କ କରି ଏମିତି ଅସ୍ତ୍ର ଯେଉଁ କାଟିକି ରଖିଥିଲି ତାହାକୁ ଏମିତି ପିନ୍ ଦ୍ୱାରା ଏଠି ସିକ୍ୟୁର କରିନେଉଛି। ଏବେ ମୁଁ ଏହାର ଚାରିପାଖରେ ଏମିତି ଷ୍ଟିଚ୍ କରିନେବି। ଏବେ ମୁଁ ସ୍ଲିପ୍‌ଟିକୁ ଏମିତି 2 ଫୋଲ୍ଡ କରିନେଇଛି। ଏବେ ମୁଁ ମିଡିଲ୍‌ରେ ଯେଉଁ ଏକ୍ସଟ୍ରା ଫ୍ୟାବ୍ରିକକୁ ରହିଛି ତାହାକୁ ଏମିତି କାଟି ନେଉଛି। ଏବେ ମୁଁ ଚାରି ସାଇଡ଼୍‌ରେ ଏମିତି ସ୍ଲାଇଡ୍ କଟ୍ ଲଗାଇ ନେବି। ଯାହା ଫଳରେ ଏହାକୁ ଓଲଟେଇଲା ବେଳେ ଏହା ବହୁତ ସହଜରେ ଓଲଟିଯିବ। ମୁଁ ଏଠି ଚାରିପାଖରେ ଏମିତି କଟ୍ ଲଗାଇ ଏହାକୁ ଓଲଟେଇ ନେଉଛି। ଏବେ ମୁଁ ଚାରିପାଖରେ ଏହାର ଷ୍ଟିଚ୍ ଲଗାଇ ନେବି।
ଯୋଉପରି ଭାବରେ ଉପର ସାଇଡ଼ରେ ଷ୍ଟିଚ୍ ଦେଲି ସେଇପରି ଭାବରେ ୟାକୁ ଷ୍ଟିଚ୍ ଦେଇ ଏହାକୁ ଏମିତି ଇଏ କରିନେଇଛି। ଏହିପରି ଭାବରେ ମୁଁ ଡୋରିକୁ ପଲଟେଇ ଏମିତି କାଟିକି କିଛି ଇଏ ନେଇଛି। ଏହାକୁ ମୁଁ ଏଠି ଡିଜାଇନ୍ କରିବା ପାଇଁ ଏହାକୁ ମୁଁ ନେଇଛି। ଏବେ ମୁଁ ଏହାକୁ ମଧ୍ୟ ଏମିତି ଷ୍ଟିଚ୍ କରିନଉଛି। ମୁଁ ଦୁଇଟି ଲେଖାଏଁ ନଉଛି। ଏବେ ମୁଁ ତଳ ସାଇଡ଼ରେ ମଧ୍ୟ ଏହିପରି ଭାବରେ ଡିଜାଇନ୍ କରିନେବି। ଦେଖନ୍ତୁ ମୋର ଏଠି ଡିଜାଇନ୍‌ଟି ମୁଁ ଏଠି କରିନେଇଛି ଫାଇନାଲି। ଏବେ ମୁଁ ତଳ ସାଇଡ଼ରେ ଏହାର ବଟମ୍ ସାଇଡ଼ରେ ମୁଁ ଏହାକୁ ଏମିତି 2 ଫୋଲ୍ଡ କରିନେଇ ଏହାକୁ ମୋଡ଼ି ଏମିତି ସେପ୍ ଦେଇ ଏହାକୁ ରଖିନଉଛି। ଏମିତି ଡିଜାଇନ୍ କରିନଉଛି। ଏହାପରେ ମୁଁ କିଛି ମୋତି ନେଇ ଏହାକୁ ଏଇ ବଟମ୍ ସାଇଡ଼ରେ ଏହାକୁ ଷ୍ଟିଚ୍ କରିନେବି। ମୁଁ ଏହାକୁ ରଖି ଏହାକୁ କେମିତି ସିଲେଇ କରୁଛି ଆପଣମାନେ ଦେଖନ୍ତୁ। ମୁଁ ଏଠି କିଛି କଳା ମୋତି ଏବଂ କିଛି ଗୋଲ୍ଡେନ୍ କଲରର ମୋତି ନେଇ ଏହାକୁ ଷ୍ଟିଚ୍ କରିନଉଛି। ଏବେ ମୁଁ ମିଡିଲ୍ ପାର୍ଟରେ ଗୋଟିଏ ଏମିତି ବଟମ୍ ଟାଇପ୍‌ରେ ନେଇ ଏହାକୁ ଏମିତି ଷ୍ଟିଚ୍ କରିନଉଛି। ଡିଜାଇନ୍‌ର ବଟମ୍ ନେଇଛି। ଏହାକୁ ମୁଁ ମିଡିଲ୍ ପାର୍ଟରେ ଏମିତି ଏହାକୁ ଷ୍ଟିଚ୍ କରିନଉଛି। ଯାହାଫଳରେ ଏହାର ଲୁକ୍‌ଟି ବହୁତ ସୁନ୍ଦର ଦେଖାଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍‌କୁ ଦବାନ୍ତୁ।